ଗରମରେ ଲିପା ପୋଛା ଆଉ ଲୁଗା ଧୋଇ ଧୋଇକି ମୋ ଅବସ୍ଥା ତ ପୁରା ବାହାର ବାଜିଗଲା। ଯୋଉ ଜେଜେ ଆମକୁ ଛାଡିକି ଯାଇଥିଲେ, ଆଜି ହଉଛି ତାଙ୍କର 8 ଦିନ। ମାନେ ତ ଜାଣିଥିବେ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆଉ ମୃତ୍ତିକା କର୍ମରେ କେତେ ସାରା ପାଗ ଜାଗା କରିବା ପାଇଁ ପଡିଥାଏ। କାଲିଠାରୁ ଆମ ଘର ଲିପାଲିପି ଷ୍ଟାର୍ଟ ହେଇଗଲାଣି ଆଉ ଆଜି ହଉଛି ମୋ ରୁମ ର ପାଳି। ଯେହେତୁ ମୋ ରୁମ ଟା ବହୁତ ଛୋଟ, ତେଣୁ ପ୍ରତ୍ୟେକ ପାଗ ଜାଗାରେ ପଲଙ୍କ ଖୋଲିବା ପାଇଁ ପଡିଥାଏ। ଖୋଲିଲା ପରେ ଦେଖିଲି, 30 ବର୍ଷର ଘର ଆମର ବହୁତ ଜାଗାରେ ଫାଟି ଫୁଟି ଗଲାଣି। କିଛି ବନ ମାଟିକୁ ଭେଦେଇକି ସେ ଫାଟରେ ଲେପ ଦେଇଦେଲି। ବୋଉ ସିଡିରେ ଚଢିକି ଉପରୁ ଗଡେଇ ଦେଲେ ଆଉ ମୁଁ ତଳେ ଲିପାଲିପି କରିଦେଲି। ଲିପାଲିପି ସାରୁ ସାରୁ ପ୍ରାୟ 12ଟା ହେଇଗଲା। ଗାଧେଇ ପାଧେଇ କିଛି ଖାଇ ଖୁଆ ଦେଇ ଘରେ ଅସଜଡା ହେଇ ପଡିଥିବା ଜିନିଷରୁ କିଛି ରିଜେକ୍ଟ ଜିନିଷକୁ ମତେ ଫିଙ୍ଗିବାକୁ ପଡିଲା ଆଉ କିଛି ଭଲ ଜିନିଷକୁ ମତେ ସାଇତିକି ରଖିବାକୁ ପଡିଲା। ପରଦିନ ଆରମ୍ଭ ହେଇଥିଲା ଗାଣ୍ଠି ଲୁଗାପଟା ଧୁଆ ଧୁଇରୁ। ଲୁଗାପଟା ଧୋଇ ଧାଇ ସାରିକି ମୁଁ ତାକୁ ଆଣିକି ଶୁଖେଇ ଦେଇଥିଲି। ଏତେ ସାରା ଖରା ଗରମରେ ଏତେ ସାରା କାମ କରିବା ଭାରି କଷ୍ଟ ଲାଗୁଥିଲା। ଖରାରେ ପଡିକି ଏତେ ସାରା କାମ କରିସାରିଲା ପରେ ପୁଣି ଚୁଲି ପାଖରେ ବସି ରୋଷେଇ କରିବା, ତାଠୁ ତ ଆହୁରି ବଳି ଯାଉଥିଲା କଷ୍ଟ। ଏତେ ସବୁ କାମ କରିସାରିଲା ପରେ ଖାଇବା ବେଳକୁ ପ୍ରାୟ 1 ହେଇଯାଉଥିଲା। ପରେ କଣ ମଣିଷ ଜୀବନର ମୂଲ୍ୟ ହଉଛି ଏଇଆ? ମୋର କହି ଯାହାକୁ ନିଜର କରିଥିବା, ପାଗ ଜାଗ କରି ଶୁଦ୍ଧିକ୍ରିୟା କରିସାରିଲା ପରେ ମଣିଷ ଜୀବନର କଥା ସରିଲା। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।